ସ୍ୱାମୀ କି ଆଉ ଦିଅରୁ ଶାଶୁକୁ ନେଇକି ଭିତରେ ଯେତେବେଳେ ପୁରେଇଥିଲେ ନିଆଁ ମାଗିବାକୁ ଯାଇଥିଲେ, ସେତେବେଳେ ଆମେ ଦି ଯା ଆଉ ଆମେ ଆଉ ଗୋଟେ ଜାଗାରେ ବି ରହୁ ଭଡ଼ା ଘର କରିକି। ସେଠିକି ଗଲାବେଳୁ ରାତିରେ ଏବେ ଆମକୁ ଆସିକି 4-5 ଜଣ ଯେ ଧମକେଇଲେ ଯେ ଆଙ୍କୁ ମାରିଦେଲେ ହବ, ଆଙ୍କ ପରିବାର ତ ନାହାନ୍ତି ମୁରବୀ ଲୋକ, ଆଙ୍କୁ ମାରିଦେଲେ ଏତିବେଳେ ଠିକ ସୁଯୋଗ ଆସିଛି ଆଉ କ'ଣ କହିବି। ସେତେବେଳେ ଯୋଉ ଯୋଉ ଲୋକ ଯୋଉ ଅଭିଯୋଗ ହେଇଥିଲା ଯୋଉ ଲୋକଙ୍କ ନାଁରେ ଯୋଉମାନେ ପେଟ୍ରୋଲ ଢାଳିକି ମାରିଥିଲେ, ସେମାନେ ଗାଁରେ ବୁଲୁଛନ୍ତି ନା? ହଁ ବୁଲୁଛନ୍ତି, ଖୁଲମ ଖୁଲା ବୁଲୁଛନ୍ତି, ଆମକୁ ଧମକଉଛନ୍ତି।